श्री जगन्नाथ श्री जगन्नाथ जगन्नाथ श्री जगन्नाथ श्री जगन्नाथ श्री जगन्नाथ। ମୁଁ ଭାବୁଛି ଏସବୁ ପାଠ ସରିଗଲା ପରେ ଜୟକୁ କର୍ମକାଣ୍ଡ ଶିଖେଇବି। ଆରେ ଔଷଧଟା ଖାଇଦିଅ। କ'ଣ ମିଳିବ ଏ ଔଷଧରୁ, ରୋଗଟା ତ ଯେମିତି କି ସେମିତି। ନିଆଳିର ଦାମ କବିରାଜଙ୍କ ପାଖରୁ ଆଣିଛି। ସମସ୍ତେ କହନ୍ତି ଔଷଧ ବଳରେ ସେ ରୋଗୀକୁ ଯମ ମୁହଁରୁ ଟାଣି ଆଣନ୍ତି। ନିଅ। ଶୁଣ, ପିଲାଟାକୁ ବିମୁଖ କରନି। ସେ ଯେମିତି ଚାହୁଁଛି ସେମିତି ତାକୁ କରିବାକୁ ଦିଅ। ତା ସ୍ୱଭାବ କଥା ତ ତମେ ଜାଣ। କୌଣସି ଗୋଟେ କାମରେ ସେ ଲାଗିକି ରହିପାରିବନି। ଦେଖିବ, ଅଳ୍ପ ଦିନ ଭିତରେ ତା ମନ ଆଉ କ'ଣ କରିବାକୁ ଉଡ଼ି ବୁଲିବ। ମର୍ଦ୍ଦଳ ବଜେଇ ଶିଖିବା କଥା ତୁ ତୋ ମାଆକୁ କହୁଥିଲୁ। ଆରେ ମୁଣ୍ଡ ନୁଆଁ ଠିଆ ହେଲୁ କାହିଁକି? ମତେ ଚାହା, କାହା ପାଖରୁ ଶିଖିବୁ? ଜଣେ ସନ୍ନ୍ୟାସୀ। ସନ୍ନ୍ୟାସୀ? ଏମିତି କେହି ସନ୍ନ୍ୟାସୀଙ୍କୁ ତ ମୁଁ ଜାଣିନି ଯିଏ ମର୍ଦ୍ଦଳ ବଜାନ୍ତି। ଜଣେ ନୂଆ ସନ୍ନ୍ୟାସୀ, ଏଠୁ ଡାକେ ବାଟ ଦୂରରେ ନଈ କୂଳରେ କୁଡ଼ିଆଟିଏ କରି ରହିଛନ୍ତି। ଭଲ ଗୀତ ବି ଗାଆନ୍ତି, ଭାରି ମିଠା ଗଳା। ତୁ ତାହେଲେ ଶିଖିବୁ? ହଁ ନନା, ଶିଖିବାକୁ ମୁଁ ଅନୁମତି ଦେଇପାରେ ଯଦି ତୁ ମୋତେ କଥା ଦେବୁ ଯେ ତୋ ବିଦ୍ୟା ଶିକ୍ଷାରେ କୌଣସି ବ୍ୟାଘାତ ହବନି। ହବନି ନନା? ଠିକ କହୁଛୁ? ଠିକ କହୁଛି ନନା। ବେଶ, କାଲି ସକାଳୁ ମୋ ସାଙ୍ଗରେ ତୁ ସେ ସନ୍ନ୍ୟାସୀଙ୍କ ପାଖକୁ ଯିବୁ। ନା ବାବା ନା, ମୋ ଦେଇ ବାଜା ବଜେଇବା କାମ ହେଇପାରିବନି। ମୋ ଦେଇ କଣ ହବ କେ ଜାଣି ବାବା, ମନ କରିଛୁ ଯେତେବେଳେ କିଛି ଦିନ ଦେଖ, ତୋର ସିନା ସବୁ ପାଠ ମନେ ରହିଯାଉଛି ବୋଲି ବାଜା ବଜେଇବାକୁ ସମୟ ମିଳିବ। ମୁଁ ତ ଗୋଟେ ଗୋବର ଗଣେଶ, ଶେଷ ଧରିଲା ବେଳକୁ ମୂଳ ହଜି ଯାଉଛି ତ ମୂଳ ଧରିଲା ବେଳକୁ ଶେଷ। ତା ଛଡା ଏଠି ଦଦେଇଙ୍କ ପାଖରୁ ସବୁଠୁ ଅଧିକା କାନମୋଡ଼ା ଗାଲ ଚପଡ଼ା ଖାଉଛି କି? ତୁ ରହିଥା, ମୁଁ କକେଇଙ୍କି କହିବି। ମୋ ନନାଙ୍କୁ? ତୋ ନନା ସିନା କାନମୋଡ଼ି ଦିଅନ୍ତି କି ଗାଲରେ ଦି ଚାରିଟା ଚାପୁଡ଼ା ମାରନ୍ତି, ହେଲେ ମୋ ନନା ପିଠିରେ ପୋଖରୀ ଖୋଳିଦେବେ, ସେ କାମ କରିବୁନି ଧନ। ତାହେଲେ ମୁଁ କଣ ସେଠି କି ଏକା ଏକା ଯିବି? ଦିନ ଦି ପରଟାରେ ତତେ ଡର ମାଡ଼ିବ। ତୁ କଣ ଜାଣିନୁ, ଡର ଫର ମତେ କିଛି ମାଡ଼େ ନାହିଁ। ମୁଁ କଣ କହୁଥିଲି କି, ସାଙ୍ଗ ହେଇକି ଯାଇଥାନ୍ତେ। ତୁ ଶିଖ, ମୁଁ ତୋ ପାଖରୁ ଶିଖି ନେବିନି। ଦଦେଇ କହିଛନ୍ତି ଶବ୍ଦ ରୂପ ଧାତୁ ରୂପରେ ପରୀକ୍ଷା ନେବେ। ଧାତୁ ରୂପ କଥା ଛାଡ଼, ଶବ୍ଦ ରୂପରେ ନର ଶବ୍ଦ ଛଡା ମୁଁ ପରା ଆଉ ଆଗକୁ ଯାଇପାରୁନି। ଠିକ ଅଛି, ତୋ ଇଚ୍ଛା। ଆୟୁଷ୍ମାନ ଭବ, ଉଠ ବାବା ଉଠ।
ତମେ କାଲି ଆସିଥିଲ ନା? ଆଜ୍ଞା। ସାଙ୍ଗରେ ଆଉ ଜଣେ ବାଳକ ଥିଲା। ହଁ, ପରାଶର ତା ନା। ମନେ ଅଛି। ଆଉ ତମ ନା ଜୟଦେବ ନୁହେଁ? ତମେ ମର୍ଦ୍ଦଳ ବାଦନ ଶିଖିବାକୁ ଚାହୁଁଥିଲ ନା? ଆପଣ ତ କହିଲେ, ମୋ ବାପା ଅନୁମତି ନ ଦେଲେ ଆପଣ ମୋତେ ଶିଖେଇବେନି, ସେଇଥିପାଇଁ ମୁଁ ମୋ ନନାଙ୍କୁ ସାଙ୍ଗରେ ନେଇକି ଆସିଛି। ପ୍ରଣାମ ସନ୍ନ୍ୟାସୀ ମହାରାଜ। ଆପଣ ଭୁଲ ଅନୁମାନ କରିଛନ୍ତି ମହାଶୟ, ମୁଁ ସନ୍ନ୍ୟାସୀ ନୁହେଁ କି ମହାରାଜ ବି ନୁହେଁ। ମାନେ? ଦେଖନ୍ତୁ, ଲମ୍ବା ଦାଢ଼ି, ଲମ୍ବା କେଶ ଆଉ ଗେରୁଆ ବସ୍ତ୍ର ଯିଏ ପରିଧାନ କରେ ସେ ଯେ ଜଣେ ସନ୍ନ୍ୟାସୀରେ ଗଣା ହେବ ୟାର କିଛି ମାନେ ନାହିଁ। ଖାଲି ଏଇ ବାଳକଟିର ପିତା ଛଡ଼ା ଆପଣଙ୍କର ତ ଅନ୍ୟ କିଛି ପରିଚୟ ପାଇଲି ନାହିଁ ମହାଶୟ। ମୋ ନାଁ ଭୋଜଦେବ। ଏଇ ନିକଟରେ କେନ୍ଦୁବିଲ୍ଲ ଶାସନ ଅଛି, ସେଇଠି ମୋର ବାସସ୍ଥାନ। କିଛି ବ୍ରାହ୍ମଣ ବାଳକଙ୍କୁ ମୁଁ ମାଗଣାରେ ସଂସ୍କୃତ ଶିକ୍ଷା ଦିଏ। ମୋର ଅଳ୍ପ କିଛି ଜମି ଅଛି, ଯଜମାନୀ ବି ଅଛି, କୌଣସି ମତେ ଅନ୍ନ ସଂସ୍ଥାନ ଚଳିଯାଏ। ଜୟ ମୋର ଏକମାତ୍ର ପୁଅ, କାଲି ଆପଣଙ୍କ ମର୍ଦ୍ଦଳ ବାଦନ ଶୁଣି ଶିଖିବା ପାଇଁ ଲଗେଇଲା, ସେଇଥିପାଇଁ ତାକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଆମକୁ ଦେଖିବାର କିଛି ସମୟ ପୂର୍ବରୁ ଆମେ ଏଠିକି ଆସି ଆପଣଙ୍କ ମର୍ଦ୍ଦଳ ବାଦନ ଶୁଣୁଥିଲୁ। ମର୍ଦ୍ଦଳ ବଜେଇବା ସମୟରେ କି ଠାକୁରଙ୍କୁ ଆରାଧନା କରିବା ସମୟରେ ମୋର ବାହାର ଜଗତ ପ୍ରତି କୌଣସି ଧ୍ୟାନ ନଥାଏ, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖିପାରିନି। ଆପଣ ଏଠିକି ନୂଆ ଆସିଛନ୍ତି ବୋଧହୁଏ? ହଁ, ଏଇ ମାସେ ହେଲାଣି ଆସି କୁଡ଼ିଆ ଖଣ୍ଡେ କରି ରହୁଛି। ଏବେ ମୋର ପରିଚୟ ଆପଣଙ୍କୁ ଦେବା ଉଚିତ। ମୁଁ ଦକ୍ଷିଣରୁ ଆସିଛି, ମୁଁ ଜଣେ ମାଧବ ଉପାସକ। ଶୁଣିଲି ଏଇ ପ୍ରାଚୀ ନଦୀ କୂଳରେ ଅନେକ ମାଧବ ମନ୍ଦିର ଅଛି, ସେଇଥିପାଇଁ ଅଧିକ ଉପାସନା କରିବା ଆଶାରେ ମୁଁ ଏଠିକି ଚାଲି ଆସିଲି। ଆମର ବି କୁଳ ଦେବତା ମାଧବ। ଶୁଣି ଖୁସି ଲାଗିଲା। ଆପଣ ଜୟକୁ ମର୍ଦ୍ଦଳ ବାଦନ ଶିକ୍ଷା ଦେବେ? ଶିଖିବ ବାବା। ଆମ ଘରେ ପୁରୁଣା ମର୍ଦ୍ଦଳଟି ଅଛି, ଆମ ବଂଶରେ କିଏ ବଜାଉଥିଲା ସେ କଥା ମୁଁ କହିପାରିବିନି, ସେଇଟା ଚଳିବ? ନ ଦେଖିଲେ କେମିତି କହିବି, କାଲି ସକାଳେ ଆପଣ ନେଇକି ଆସନ୍ତୁ। ସକାଳେ ସେ ଅଧ୍ୟୟନ କରୁଛି, ଅପରାହ୍ନରେ ଆସିଲେ ବି ଭଲ। ଜାଣ ବାବା, କୁହାଯାଏ ନୃତ୍ୟ ସଙ୍ଗୀତ କଳା ବିହୀନ ମଣିଷ ପୁଚ୍ଛ ବିଷାଣହୀନ ପଶୁ ସଙ୍ଗେ ସମାନ। ପଶୁର ପୁଚ୍ଛ କି ଶିଙ୍ଗ ନଥିଲେ ଯେପରି ସେ କଦାକାର ଦେଖାଯାଏ, ସେହିପରି ବିଦ୍ୟାରହିତ ଗାନ୍ଧର୍ବ ବିଦ୍ୟା ବିନା ମନୁଷ୍ୟ ଅସୁନ୍ଦର ଦେଖାଯାଏ। କାଲିଠାରୁ ଅପରାହ୍ନରେ ଆସିବ। ପରାଶର, ଆରେ ଏମିତି ହସିଛ କ'ଣ? ମର୍ଦ୍ଦଳଟାରେ ଧୂଳି ଜମି ଯାଇଥିଲା, ଝାଡ଼ିଝୁଡ଼ି ସଫା କରୁଛି। ତମେ ହସୁଛ କାହିଁକି? ଆରେ ତମେ ହସୁଛ କାହିଁକି? ହସ ବନ୍ଦ କର। ଆରେ ତୁ କ'ଣ ସତରେ ମର୍ଦ୍ଦଳ ଶିଖିବାକୁ ଯିବୁ? ନହେଲେ ଝାଡ଼ୁଥିଲି କାହିଁକି? ନନା କହିଲେ କାଲିକି ଭଲ ଦିନ ଅଛି, ମର୍ଦ୍ଦଳ ଶିଖି କ'ଣ କରିବୁ? କ'ଣ ଆଉ କରିବି ଯେ, ବାଜାଟା ଶୁଣି ଭଲ ଲାଗିଲା, ସେଇଥିପାଇଁ ଶିଖିବି ବୋଲି ଠିକ କଲି। ଆରେ ଆମ ନନା କକେଇ ଦଦେଇ ସମସ୍ତେ ତ ଜଜମାନେ କରୁଛନ୍ତି, ଆମେ ବଡ ହେଲେ ସେଇଆ କରିବା ନାଇଁ ରେ? ମର୍ଦ୍ଦଳ ବଜା କୋଉ କାମରେ ଲାଗିବ? ସବୁ କ'ଣ ଖାଲି କାମରେ ଲାଗିବା ପାଇଁ କରୁଥିବୁ? ମୁଁ ଯାହାଙ୍କ ପାଖକୁ ଶିଖିବି ସେ କହୁଥିଲେ କଳା ସଙ୍ଗୀତ ନୃତ୍ୟ ବିହୀନ ମଣିଷ ସାକ୍ଷାତ ପଶୁ,
ପୁଚ୍ଛ ବିଷାଣହୀନ। ତା ଛଡ଼ା ଇଏ ବି କୁଆଡ଼େ ଗୋଟେ ବିଦ୍ୟା, ଗାନ୍ଧର୍ବ ବିଦ୍ୟା। କାହିଁକି ତାକୁ ଏସବୁ କଥା ପଚାରୁଛ କହିଲ? ଆରେ ବାବା, ଥରେ ଯଦି ଗୋଟେ କଥା ତା ମୁଣ୍ଡରେ ପଶିଲା, ସେ ଯେମିତି ହେଲେ ତାକୁ କାମରେ ଲଗେଇବ। ହଁ ମ, ତା କଥା ଆମେ ଜାଣିନୁ। ଗୋଟେ କାମରେ ଯେତିକି ଜୋରରେ ମାତି ଉଠିବ, କିଛି ଦିନ ପରେ ସେତିକି ଜୋରରେ ସେ କାମ ଛାଡ଼ିଦବ। ଦେଖିବୁ ମାସେ ଦିଟା ଯାଇଥିବ କି ନାହିଁ, ମର୍ଦ୍ଦଳରେ ପୁଣି ଧୂଳି ଜମିବ। ଉଠ ବାବା, ଉଠ। ଶିଖିବା ପାଇଁ ତୁମର କେତେ ଆଗ୍ରହ ସେ କଥା ମୁଁ ଜାଣିପାରୁଛି। ମୁଁ ଖାଲି ଜଣେ ମର୍ଦ୍ଦଳ ବାଦକ ନୁହେଁ, ମୁଁ ଜଣେ ସ୍ୱର ସାଧକ ମଧ୍ୟ। ମର୍ଦ୍ଦଳ ବାଦନ ସଙ୍ଗେ ସଙ୍ଗେ ମୁଁ ତୁମକୁ ଗାୟନ ପଦ୍ଧତି ମଧ୍ୟ ଶିଖାଇଦେବି। ଆପଣଙ୍କ ଦୟା। ଏଇ ମସିଣାଟି ବିଛେଇ ଦିଅ ବାବା। ଏଇଟା ତମ ମର୍ଦ୍ଦଳ ତ? ଆଜ୍ଞା। ଆଚ୍ଛା, ହଉ ତମେ ବସ ବାବା, ମୁଁ ଦେଖୁଛି, ବସ। ଠିକ ଅଛି, ଠିକ ଅଛି, ନିଅ, ହେଇଗଲା। ବାସ୍ ବାସ୍ ବାସ୍। ଦେଖ ମୁଁ କେମିତି ବଜାଉଛି। ନା ନା ନା, ଶୁଣ ମୁଁ କେମିତି ବଜାଉଛି। ନା ବାବା,
ସେମିତି ନୁହଁ ବଜା। ସାଧୁ ସାଧୁ, ତୁମର ତାଳ ଲୟ ସବୁ ଠିକ୍ ହେଇଗଲାଣି, କେବଳ ଅଭ୍ୟାସର ପ୍ରୟୋଜନ ବାବା। ଯଶସ୍ୱୀ ଭବ, ଉଠ ବାବା ଉଠ। ସୁନ୍ଦର ପରାଶର, ଜୟ ବସି ପଢୁଥିଲା, ହଠାତ୍ ପୋଥିରେ ଡୋରି ବାନ୍ଧି କୁଆଡେ ଚାଲିଗଲା। କୁଆଡେ ଆଉ ଯିବ, ତାକୁ ତ ମର୍ଦ୍ଦଳ ବଜେଇବା ବାଇ କଲାଣି। ଗୁରୁଙ୍କ ପାଖରେ ତ ଯାହା ଶିଖୁଛି ଶିଖୁଛି, ପଢା ଭିତରେ ଟିକେ ଫାଙ୍କା ପାଇଲେ କାନ୍ଧରେ ମର୍ଦ୍ଦଳ ପକେଇ ନଈ କୂଳକୁ ଧାଇଁ ଯାଉଛି। ଆମେ ତ ଯାହା ଭାବୁଥିଲେ ସେଇଆ ହେଲାନି। କଣ ଭାବୁଥିଲ? ତାର ସ୍ୱଭାବ ଯାହା, ମର୍ଦ୍ଦଳ ବଜେଇବାର ଝୁଙ୍କ ମାସେ ଦୁଇ ମାସ ଭିତରେ ଚାଲିଯିବ। ହେଲେ ବର୍ଷେ ତ ପୁରିଲାଣି, ସେ ତ ସେମିତି ମର୍ଦ୍ଦଳ ବଜେଇ ଚାଲିଛି। ମୁଁ ତାର ଏତେ ସାଙ୍ଗ ହେଲେ ମତେ କେବେ ଶୁଣେଇଲାନି, ଆମର ଯିବା ଦରକାର ନାହିଁ। ତୁ ନ ଯା, ଆମେ ଯିବୁ। ଚାଲ ରେ ଭାଇମାନେ, ମାଧବ ଠାକୁର ନାହାନ୍ତି? ତାଙ୍କରି ପାଇଁ ତମ ନନା ଆମକୁ ନାଗୁଆ କରିଛନ୍ତି। ମୁଁ ମାଳି ଘର ଝିଅ, ମତେ କେମିତି ଚିହ୍ନି ପାରିଲନି ଗୋ? ଏଇ ଟିକିଏ ତଳକୁ ଚାଲିଗଲେ ଆମ ଘର, ବୁଢା ବାପା ଛଡ଼ା ମୋର କେହି ନାହାନ୍ତି। ଏଇ ଗାଁ ଚାରିପାଖରେ ଯେତେ ଦେଉଳ ଅଛି ସବୁ ଦେଉଳକୁ ଫୁଲ ଦଉ। ତୁ ତୁ କେବେଠାରୁ ଆମ ଠାକୁରଙ୍କୁ ଫୁଲ ଦେଲୁଣି? ବା ସବୁଦିନେ ତମ ଘରକୁ ଫୁଲ ଦେବାକୁ ଯାଉଥିଲା, ଏଇ ଆଠ ଦିନ ହବ ବାଧିକିରେ ପଡିଛି, ସେଇଥିପାଇଁ ମୁଁ ଫୁଲ ଦଉଛି। ବଜେଇବା ବନ୍ଦ କଲୁ କାହିଁକି? ବଜଉନ, ବଜା। ତମର ଏଇ ବାଜ ଶୁଣି ମୋ ପାଦ ଆପେ ଆପେ ନାଚି ଉଠିଲା। ଆରେ ବାହ, ମୋ ବାଜା ବି କାହାକୁ କାହାକୁ ଶୁଣିବା ପାଇଁ ଭଲ ଲାଗିଲାଣି। ବଜାଅ ନା ଗୋ, ମୁଁ ଟିକେ ନାଚିବି। ତୁ ନାଚ ଶିଖିଛୁ? ନାଇଁ ଗୋ, ମାଳୁଣୀଟାକୁ ନାଚ ଶିଖେଇବ କିଏ? ହେଲେ ବାଜା ବାଜିଲେ
କାହିଁକି କେଜାଣି ମୋ ପାଦ ଆପେ ଆପେ ନାଚି ଉଠେ। ଆଚ୍ଛା କେମିତି ତୋ ପାଦ ନାଚି ଉଠୁଛି ଦେଖିବା। ଭାରି ନାଚିଲା ବାଲି ନା ଆଉ ବଜେ ହେବନି। ମାଲୁଣୀ ଝିଅଟା ମୋ ଧ୍ୟାନ ଭାଙ୍ଗିଦେଲା। ଆରେ ତମେମାନେ କେତେବେଳୁ ଆଇଲଣି? ତୁ ବଜାଉଥିଲୁ ଆଉ ସେ ମାଲୁଣୀ ଝିଅଟା ନାଚୁଥିଲା, ଆମେ ସବୁ ଲୁଚି ଲୁଚି ଦେଖୁଥିଲୁ। ହଁ ମ, ତୁ ଭଲ ବଜାଉଛୁ, ନହେଲେ ସେ ମାଲୁଣୀ ଝିଅଟା ଯେ ନାଚର ନ ଅକ୍ଷର ଜାଣିନି ସେ ପୁଣି ଧୂଳି ଉଡେଇ ଦେଇଥାନ୍ତା। ହଁ ମ, କହିଲି ନହେଲେ ନାଇଁ କାଉ ତ ରାବିଲା। ଜୟ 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 ଏ ଜୟ ଜୟ କଣ ହେଲା? ଶୀଘ୍ର କଣ ହେଇଛି? ଶ୍ରୀ ଜଗନ୍ନାଥ।